ସିଏ ଚାଟଶାଳୀରେ ପଢୁଥିବା ବେଳେ କେଉଁମାନଙ୍କୁ ଦେଖି ଆନନ୍ଦରେ କୁଲୁରି ଉଠୁଥିଲେ? କୁଲୁରି ଉଠୁଥିଲେ? କୋଉଠି ସେଟା? କୋଉଠି ଟିକେ କୁହ, ବହୁତ କୁହନା, ଟିକେ କୁହ, ବହୁତ କୁହନା, ଟିକେ କୁହ, ବହୁତ କୁହନା, କହିବନି ଏଲତେ ମାରିବନି, ମାରନା, ମାରନା, ଟିକେ କୁହ, ଆମେ ସାଙ୍ଗେ ସାଙ୍ଗେ ଗଛକୁ ଦେଇଦେବି, ମାରନା, ମାରନା, ସାଙ୍ଗେ ସାଙ୍ଗେ ଗଛକୁ ଦେଇଦେବି, ମାରନା, ସାଙ୍ଗେ ସାଙ୍ଗେ ଗଛକୁ ଦେଇଦେବି, ମାରନା, ଟୋଟାଲି ସାଙ୍ଗେ ସାଙ୍ଗେ ଗଛକୁ ଉଡୁଥିବା ସାଙ୍ଗେ ସାଙ୍ଗେ କହୁଛି ବା, ତୁ ଆଗ ଟିକେ ନାକୁ କହ, ମୁଁ ତାପରେ କହିବି। ଉଡୁଥିବା ଉଡୁଥିବା ପକ୍ଷୀ, ଉଡୁଥିବା ପକ୍ଷୀ ସବୁ ଗଛିକି ସାଙ୍ଗେ ସାଙ୍ଗେ ଦେଇଦେବି, ଭୁଲ କରିବିନି ଟୋଟାଲି। କହିଥିଲି କାଲି ମୁଣ୍ଡ ବଟେଇ ମାରିଦେବ ବୋଲିକି, ଟିକେ ଘଷିକି ଦେଇଦେବି ସାଙ୍ଗେ ସାଙ୍ଗେ ଦିଅ। ତୁ ବା 3 ଦିନ ହେଲା ଘଷୁଛ, ଫେର ଏଇନା ଘଷିକି ଦେଇଦେବି।